ଆଜି ବ୍ଲଗ୍ ଷ୍ଟାର୍ଟ କରିବା ମୋ ଝିଅ ପାଖରୁ। ଝିଅ ଦେଖନ୍ତୁ କେମିତି ମିରର ଆଗରେ ଠିଆ ହେଇକି ନାଚୁଛି ଆଉ ତାର ଆକ୍ଟିଂ କରୁଛି। ଏପଟେ ମୋ ପୁଅର ଚାଲିଛି ଡ୍ୟାନ୍ସିଂ ପ୍ରାକ୍ଟିସ୍। ଏବେ ଦେଖନ୍ତୁ, ତାର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ। ହେ, ଷ୍ଟାର୍ଟ ହେଇଗଲାଣି ଏବେଠୁ। ପୁଅ ଧୀରେ ଧୀରେ ବଡ଼ ହେଉଛି। ମନେ ହେଉଛି ଏ ଦିନ ଗୁଡ଼ା ସବୁ ମନରେ ଛାପି ହେଇଯାଉଛି। ମନେ ହେଉଛି ଏ ଦିନ ଗୁଡ଼ା ସବୁ ସାଇତି ରଖିବାକୁ, ସ୍ମୃତି ପରିକା। ଏ ଦିନ ଅଭୁଲା ସ୍ମୃତି ହେଇକି ଜୀବନରେ ରହିଯିବ। ଏଗୁଡ଼ା ଦେଖିଲେ ବହୁତ ମଜା ଆଉ ଖୁସି ବି ଲାଗିବ। ଆଜି ନେଇ ଆସିଥିଲି ଗୋଟେ ବାସନ ଷ୍ଟାଣ୍ଡ। ଆଜି ମଗାଇ ଦେଇଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲି। ତା ସେଥିରେ ଧୋଇ ଧାଇକି ବାସନ ଗୁଡ଼ା ଅର୍ଗାନାଇଜ୍ କରିକି ଭଲ ଭାବରେ ରଖିଦେଇଥିଲି। ଦେଖନ୍ତୁ, ଆଉ ବାସନ ଥିଲା, କିନ୍ତୁ ଏତିକିରେ ବାସନ ମୁଁ ଏତିକି କାରବାର କରେ, ସେଥିପାଇଁ ଏଇ ବାସନ ସବୁ ରଖିଦେଇଥିଲି। ଆସି ଆସନ୍ତୁ କରିବା ଡାଲମା, ବାଡ଼ିଆ ଡାଲମାଟିଏ କରିବା। ଡାଲମା ପାଇଁ ମୁଗ ଯାଇକି ଧୋଇ ଧାଇକି ବସି ଦେଇଥିଲି ହାଣ୍ଡିରେ। ହାଣ୍ଡି ଡାଲମାଟା ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗେ। ସେ ହାଣ୍ଡି ଯେମିତି ଯାଇ ଫୁଟି ଯାଇଥିଲା, ପରିବା ସବୁ କାଟି କୁଟିକି ତାକୁ ପକାଇ ଦେଇଥିଲି। ପରିବା ବୋଲି କଖାରୁ, ଆଳୁ, ସାରୁ, ବାଇଗଣ ଆଉ ଜହ୍ନି ଥିଲା, ଜହ୍ନି ଟମାଟର ଟିକେ ପକାଇ ଦେଇଥିଲି। ଏଇ ପରିବା ପକାଇ ଦେଇକି ତାକୁ ସିଝେଇ ଦେଇଥିଲି। ତାକୁ ସିଝିଗଲା ପରେ ତାର ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଶୀ ଘିଅ ଟିକେ ଦେଇଥିଲି। ଘିଅରେ ଦେଇଥିଲି ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ଦେଇଥିଲି ମୁଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇଦେବା ପରେ ହେଙ୍ଗୁ ଦେବା କଥା। ହେଙ୍ଗୁ ମୋ ପାଖରେ ସରିଯାଇଥିଲା। ସେଇଥିରେ କାମ ଚଳେଇଦେବା, ଚଳିଯିବ। ତା ଦେହରେ ଟମାଟର ଟିକେ ଦେଇ ଦେଇଥିଲି। ଟମାଟର ଜରିଗଲା ପରେ ତାପରେ ସିଝେଇକି ରଖିଥିବା ଡାଲମାକୁ ଢାଳି ଦେଇଥିଲି। ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ଆମର ବାଡ଼ିଆ ଡାଲମା। ଏବେ ଆମେ ତାକୁ ସର୍ଭ କରିବା। ଲଙ୍କା ଜିରା ଗୁଣ୍ଡ ପକାଇ ନଥିଲି, ପକାଇ ଦେଇଥିଲି ଟିକେ। ତାପରେ ଦେଖନ୍ତୁ କେମିତି ଦେଖାହେଉଛି, ମସ୍ତ ହେଇଥିଲା। ରହୁଛି, ଜୟ ଜଗନ୍ନାଥ।